ଆମର ଅଖିଲ ଭାରତୀୟ ମାନେ ପୋଷ୍ଟାଲ କର୍ମଚାରୀ ଗ୍ରୁପ୍ସୀ ସଂଘର ଡାକରାରେ ଆଜି ଆମେ ମାଲକାନଗିରି ମୁଖ୍ୟ ଡାକଘର ଯାହା ସବୁ କର୍ମଚାରୀ ଅଛୁ ଡାକ କର୍ମଚାରୀ ଆଜି ଆମେ ଗୋଟେ ଦିନ ଷ୍ଟ୍ରାଇକ୍ରେ ବସିଛୁ। ଏଇ ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର 20 ହେଉଛି ଚାର୍ଟର ଅଫ୍ ଡିମାଣ୍ଡସ ଅଛି ସେଇଟାକୁ ହେଉଛି ଆମର ସେଇଟାକୁ ନେଇକି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆଉ ତାଙ୍କର ହେଉଛି ମୁଖ୍ୟ ହେଉଛି ଆମର ହେଉଛି ଯେଉଁ ଡିମାଣ୍ଡସ ଗୁଡ଼ାକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ହେଉଛି ଏଗେନ୍ସ ଦ କର୍ପୋରେଟାଇଜେସନ୍ ଆଉ ପ୍ରାଇଭେଟାଇଜେସନ୍। ଆମର ଯାହା ବି ପୋଷ୍ଟାଲ ମାନେ ଡିପାର୍ଟମେଣ୍ଟର ଯାହା ବି ହେଉଛି ସ୍କିମ୍ ଅଛି ସେଗୁଡ଼ାକୁ ପ୍ରାଇଭେଟକୁ ଦେଇଦେବା ପାଇଁ ମାନେ ଚାଲିଛି, କିନ୍ତୁ ସେଇଟାକୁ ଆମେ ଅପୋଜ୍ କରୁଛୁ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା ଆମର ଆମର ବିଭିନ୍ନ ଡିମାଣ୍ଡ ଅଛି 20 ଡିମାଣ୍ଡ, ସେ 20 ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆଜି ଆମେ ଗୋଟେ ଆମର ସର୍ବଭାରତୀୟ ଡାକ ସଂଘର ତରଫରୁ ଯେଉଁ ଷ୍ଟ୍ରାଇକ୍ ଆହ୍ୱାନ କରାଯାଇଛି ସେଥିପାଇଁ ଆମେ ଏଠି ବସିଛୁ। ଆଉ ଆମେ ଆଜି ଦିନ ତମାମ ଏଠି ବସିବୁ। ଆଉ ଯଦି ଆମ ସରକାର ଉପରେ ଆମର ଏମିତି ମାନେ ଡିମାଣ୍ଡ ରହିବ ଯେ ଯାହା ସବୁ କର୍ପୋରେସନ୍ କି ପ୍ରାଇଭେଟାଇଜେସନ୍ ହେଲା ସବୁଟାକୁ ଉହ କରିବା ପାଇଁ, ଆଉ ଯଦି ସରକାର ଭବିଷ୍ୟତରେ କିଛି ପଦକ୍ଷେପ ନ ନିଅନ୍ତି ତ ଆମର ଅଲ୍ ଇଣ୍ଡିଆ ଯେଉଁ ଷ୍ଟ୍ରାଇକ୍ ଆମର କର୍ମଚାରୀ ସଂଘ ଅଛନ୍ତି ତାଙ୍କ ଆହ୍ୱାନରେ ଆମେ ଭବିଷ୍ୟତର କାର୍ଯ୍ୟପନ୍ଥା ମଧ୍ୟ ପରବର୍ତ୍ତୀ ସମୟରେ ମାନେ ଆମେ ନିର୍ଦ୍ଧାରଣ କରିବୁ। AITU जिंदाबाद।